ପ୍ରଜ୍ଞା, ଆଜି କ'ଣ ଶାଢ଼ୀରେ? ଏଇଟା କ'ଣ ମହାଳୟା ସ୍ପେଶାଲ ନା କ'ଣ? ହଁ, ମହାଳୟା ସ୍ପେଶାଲ। ତ ଆଜି କ'ଣ ଶୁଣେଇବା ମୋ ଦର୍ଶକ ବନ୍ଧୁମାନଙ୍କୁ? ଆଜି ମହାଳୟା ବିଷୟରେ ଜାଣିବା, ନବରାତ୍ରି ବିଷୟରେ ଜାଣିବା। ତ ଷ୍ଟାର୍ଟ କରିବା। ନିହାତି ଭାବରେ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି କପେ ଚା ଦୁଇ ପଦ କଥାକୁ ନୂଆ ରୂପରେ ଆଉ ନୂଆ ରଙ୍ଗରେ। ସମସ୍ତଙ୍କୁ ଅଭିନନ୍ଦନ ଆଉ ସ୍ୱାଗତ ପବିତ୍ର ମହାଳୟାରେ। ଆଜି ଆମେ ଜାଣିବା ନବରାତ୍ରିରେ ନଅ ରାତ୍ରିରେ ମାଙ୍କର ନଅଟା ଅବତାର। ପ୍ରଥମ ଅବତାର ହେଉଛି ଶୈଳପୁତ୍ରୀ। ଶୈଳପୁତ୍ରୀ, ଯେତେବେଳେ ମାତା ପାର୍ବତୀ ଜନ୍ମଗ୍ରହଣ କରିଥିଲେ, ପର୍ବତଙ୍କ ପୁତ୍ରୀ ଭାବରେ ଜନ୍ମଗ୍ରହଣ କରିଥିଲେ। ସେଇଟାକୁ କୁହାଯାଏ, ସେଇ ଅବତାରକୁ କୁହାଯାଏ ଶୈଳପୁତ୍ରୀ। ଦ୍ୱିତୀୟରେ ତାଙ୍କୁ କୁହାଯାଏ ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ କାହାକୁ କୁହାଯାଏ? ଯେତେବେଳେ ଆମେ ମ୍ୟାରେଜ୍ କରିନଥାଉ ଆଉ କିନ୍ତୁ ପିଲା ବି ପିଲା ଅବସ୍ଥାରେ ବି ନଥାଉ, ସେଇ ଅବସ୍ଥାକୁ କୁହାଯାଏ ମାତା ପାର୍ବତୀଙ୍କର ବ୍ରହ୍ମଚାରିଣୀ। ତୃତୀୟ ଅବତାର ଚନ୍ଦ୍ରଘଣ୍ଟା। ଯେତେବେଳେ ମାତା ପାର୍ବତୀ ବିବାହ କରିସାରିଥିଲେ, ସେଇ ଅବତାରକୁ କୁହାଯାଏ ଚନ୍ଦ୍ରଘଣ୍ଟା। ଚତୁର୍ଥରେ କୁଷ୍ମାଣ୍ଡା। ଯେତେବେଳେ ସିଏ ମା ଗର୍ଭବତୀ ଅବସ୍ଥାକୁ ପଦାର୍ପଣ କରୁଥାନ୍ତି, ସେଇ ଯେଉଁ ଜୀବନଟାକୁ କୁହାଯାଏ, ସେଇ ପ୍ରାରମ୍ଭଟାକୁ କୁହାଯାଏ ହେଉଛି କୁଷ୍ମାଣ୍ଡା, ମାଙ୍କର କୁଷ୍ମାଣ୍ଡା ରୂପ। ପଞ୍ଚମୀରେ ମା ସ୍କନ୍ଦମାତା। ସ୍କନ୍ଦମାତା ହେଉଛନ୍ତି କାର୍ତ୍ତିକେୟ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ମାଙ୍କୁ କୁହାଯାଏ ସ୍କନ୍ଦମାତା। ସେ ଜନ୍ମଗ୍ରହଣ କରିସାରିଲା ପରେ ସେ ଗୋଟେ ମାତୃତ୍ୱ ଲାଭ କରିଥାନ୍ତି, ସେଇଥିପାଇଁ ତାଙ୍କୁ କୁହାଯାଏ ସ୍କନ୍ଦମାତା। ଷଷ୍ଠୀର ରୂପ ହେଉଛି କାତ୍ୟାୟିନୀ। ଯେତେବେଳେ ସବୁ ଶକ୍ତିକୁ ମିଶ୍ରଣ କରିକି କାତ୍ୟାୟିନୀ, ତାଙ୍କୁ କାତ୍ୟାୟିନୀ ଭାବରେ ସିଏ ଲାଭ କରିଥିଲେ, ରୂପ ଧାରଣ କରିଥିଲେ ମହିଷାସୁରକୁ ବଧ କରିବା ପାଇଁ, ସେଇଥିପାଇଁ ତାଙ୍କୁ କାତ୍ୟାୟିନୀ କୁହାଯାଏ। ସେଇଥିପାଇଁ ପ୍ରଥମ କରି ଆମେ ଷଷ୍ଠୀରେ ମାତାଙ୍କୁ ଦେଖିବାକୁ ପାଉ। ପୂଜା ସେ ଷଷ୍ଠୀ ପୂଜା ଗୋଟେ ବହୁତ ବଡ଼ ପୂଜା ବୋଲି କୁହାଯାଏ ଆମ ନବରାତ୍ରିରେ। ତାପରେ ସପ୍ତମୀ। ସପ୍ତମୀରେ କାଳରାତ୍ରି। ସେ ଯେତେବେଳେ ମାତା କାଳୀଙ୍କର ରୂପ ଧାରଣ କରିଥାନ୍ତି, ସେ କାଳୀଙ୍କ ରୂପ ଧାରଣ କରିଥାନ୍ତି ଏମିତି କିଛି ମହିଷାସୁରଙ୍କ ଭଳି ଅସୁରମାନଙ୍କୁ ବଧ କରିବା ପାଇଁ ସେ କାଳରାତ୍ରିର ରୂପ ଧାରଣ କରିଥାନ୍ତି। ତାପରେ ଆସେ ମହାଅଷ୍ଟମୀ। ମହାଅଷ୍ଟମୀରେ ତାଙ୍କୁ କୁହାଯାଏ ମହାଗୌରୀ। ସେ ଯେତେବେଳେ ମହିଷାସୁରଙ୍କୁ ବଧ କରିସାରିଥାନ୍ତି, ସାରା ପୃଥିବୀକୁ ବଞ୍ଚେଇ ଦେଇଥାନ୍ତି ମହିଷାସୁରଙ୍କଠୁ, ସେତେବେଳେ ସବୁ ଭଗବାନ ତାଙ୍କୁ ପ୍ରଶଂସା କରୁଥାନ୍ତି। ସେଇଥିପାଇଁ ତାଙ୍କ ନାଁ ଦିଆଯାଇଥିଲା ମହାଗୌରୀ। ସେ ମହାଗୌରୀ ଭାବରେ ସେଦିନ ପ୍ରସିଦ୍ଧ। ତାପରେ ନବମୀରେ ସେ ସିଦ୍ଧିଦାତ୍ରୀ। ସେ ତାଙ୍କ ସିଦ୍ଧି ଦିଅନ୍ତି, ସିଦ୍ଧି ପ୍ରଦାନ କରନ୍ତି। ତାଙ୍କୁ କୁହାଯାଇପାରିବ ନବମୀରେ ଯେଉଁ ଅବତାରଟା, ସେ ଲକ୍ଷ୍ମୀଙ୍କର ଗୋଟେ ଅବତାର। ସେଇଟା ସିଦ୍ଧିଦାତ୍ରୀ ଆମକୁ ୱେଲ୍ଥ ଦିଅନ୍ତି, ଆମକୁ ସବୁ ଚ୍ୟାଲେଞ୍ଜ ଫେସ୍ କରିବାରୁ ଆମକୁ ଶକ୍ତି ଦିଅନ୍ତି। ଆଶା କରୁଛି ଆପଣଙ୍କୁ ଏଇ ନବରାତ୍ରିର ମାଙ୍କର ଅବତାର ବିଷୟରେ ଯେଉଁ କହିଲି ମୋର ଛୋଟ ବୁଦ୍ଧିରୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣ କମେଣ୍ଟ ସେକ୍ସନରେ ନିଜର ମତାମତ ବି ଜଣେଇବେ। ଆଉ କ'ଣ ଅବତାରଙ୍କର ଆଉ ଅଲଗା କଥା, ତାର ତା ବିଷୟରେ ଯେଉଁ ତାତ୍ପର୍ଯ୍ୟ, ଅବତାରର ତାତ୍ପର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଜଣା ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆମକୁ ଜଣେଇବେ। ଆଉ ଏତିକି କହିକି ଆଜିର ଭିଡ଼ିଓକୁ ଶେଷ କରୁଛି। ଆଉ ଜୟ ମା ଦୁର୍ଗା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କପେ ଚା ଦୁଇ ପଦ କଥା। ଧନ୍ୟବାଦ।